ଦେଖନ୍ତୁ ଆମର ବାଲେଶ୍ୱର ଏପଟେ ବଙ୍ଗାଳୀରେ ଗୋଟେ କହାବ ମାନେ ଗୋଟେ ମୁହାବରାଟେ ଅଛି, ଯାର ମୁଖେ ଲଜ୍ଜା ନାହିଁ ତାକେ ଆମେ ଡରି। ଏ ବାଲାରାୟ ବାବୁ ଆଉ ତାଙ୍କ ଦଳର ଟିକେ ଲାଜ ନାହିଁ, ତାଙ୍କୁ ଆମେ ଦୂରରୁ ନମସ୍କାର ହଉଛେ। ଜନସାଧାରଣଙ୍କର କଲ୍ୟାଣ ପାଇଁ ଆମେ କାମନା କରୁଛେ। ଏ ସରକାରର ସବୁଠୁ ବଡ଼ କଥା ହେଉଛି ଡାହାଣୀ ହେଇ ଲାଗିବା ଆଉ ଗୁଣିଆ ହେଇ ଝାଡ଼ିବା, ବିଶେଷ କରିକି ଯେଉଁ ଭଳିଆ ଭାବରେ ରାଜ୍ୟ ସରକାର, ଆପଣ ଦେଖୁଥିବେ ବଡ଼ ବଡ଼ ଚିଟ୍ଫଣ୍ଡ କମ୍ପାନୀ ମାନଙ୍କର ଆମ୍ବାସଡର ପାଲଟି ଯାଇଥିଲା ରାଜ୍ୟ ସରକାରଙ୍କର ନେତା ମନ୍ତ୍ରୀମାନେ। ନିଜେ ମୁଖ୍ୟମନ୍ତ୍ରୀ ସିସୋର ପ୍ରଶାନ୍ତ ବାବୁଙ୍କ ସହିତ ଫଟୋ ଉଠେଇକି ଏଣ୍ଡୋର୍ସମେଣ୍ଟ କରିଛନ୍ତି ତାଙ୍କ ବ୍ରାଣ୍ଡର, ଏବଂ ତାପରେ କ'ଣ କଲେ ନା 2009 ନିର୍ବାଚନରେ ଚିଟ୍ଫଣ୍ଡ ଟଙ୍କାକୁ ଭରପୁର ନିର୍ବାଚିତ ଲୋକମାନଙ୍କୁ, ଯେଉଁମାନେ ତାଙ୍କର ନିର୍ବାଚନ ଲଢ଼ିଲେ ଦଳୀୟ ଆକାରରେ, ତାଙ୍କ ଚିଟ୍ଫଣ୍ଡ ଟଙ୍କାରେ ସେମାନେ ନିର୍ବାଚନ ଲଢ଼ିଲେ, ଏବଂ ତାପରେ ଲୋକଙ୍କ କଥା ଯେତେବେଳେ ଆସିଲେ ଡାହାଣୀ ହେଇକି ଗୁଣିଆ ହେଇକି ଝାଡ଼ିବା କଥା ଯେତେବେଳେ ଆସିଲା, ଲୋକଙ୍କୁ କହିଲେ ଆଇରେ ଆଇରେ ଇଏ ତ ଚିଟ୍ଫଣ୍ଡ ଟଙ୍କା ଖାଇଗଲେ, ଇଏ ପ୍ରଶାନ୍ତ ବାବୁ, ଇଏ ଅନ୍ୟାନ୍ୟ ଲୋକମାନେ ସବୁ ଖାଇଗଲେ, ପ୍ରଦୀପ ବାବୁ ଏମାନେ ଖାଇଗଲେ, ମୁଁ କର୍ପସ ପାଣ୍ଠି ଘୋଷଣା କରୁଛି ଆଉ କର୍ପସ ପାଣ୍ଠିରେ ମୁଁ ଆପଣମାନଙ୍କୁ ସବୁ ଟଙ୍କା ଦେବି, ଆସ ମୁଁ ସମସ୍ତଙ୍କର ଲୁହ ପୋଛିବି। ଇଏ ଭଣ୍ଡାମିର ସରକାର, ଇଏ ଦୋଗଲାବାଦ ସରକାର ଆଜି ପ୍ରମାଣିତ କରିଦେଇଛି କି ଯେତିକି ପୃଷ୍ଠାର ଆବେଦନକାରୀମାନେ ଯେଉଁ ଏନଭଲପ୍ରେ ତାଙ୍କର ତଥ୍ୟ ତାଙ୍କର ସତ୍ୟପାଠ ଦେଇଛନ୍ତି, ଯଦି ଏ ସରକାରଙ୍କର ନିୟତ ସଚ୍ଚା ଥାଆନ୍ତା, ଯଦି ଏ ସରକାର ଲୋକଙ୍କ ସହିତ ଥାଆନ୍ତେ, ତାହେଲେ ସାଙ୍ଗେ ସାଙ୍ଗେ ୱିଦିନ୍ 7 ଡେଜ୍ ଲୋକ ଲଗେଇକି ଯେଉଁ ପ୍ରକାର ଭାବରେ କମିଶନ ଗଠନ ହେଇଥିଲା ସେଇ ସେଇ ତଥ୍ୟଗୁଡ଼ିକୁ ସେ ଅନଲାଇନ୍ରେ ଉଠେଇ ଦେଇଥାନ୍ତେ, ନହେଲେ ତାକୁ ହାର୍ଡ଼ କପିରୁ ସଫ୍ଟ କପି କରିଥାନ୍ତେ। ସରକାର ତାହା କଲେ କି? ସରକାରଙ୍କର ପ୍ରଥମରୁ ହିଁ ମାନସିକତା ନାହିଁ କି ଆମେ ଲୋକଙ୍କ ପଇସା ଦେବୁ ନାହିଁ। ସରକାରଙ୍କର ମାନସିକତା ରହିଲା କି ଚିଟ୍ଫଣ୍ଡରେ ଯେଉଁ ଲକ୍ଷ ଲକ୍ଷ ହିତାଧିକାରୀମାନେ ତାଙ୍କର ଉପାର୍ଜିତ ଧନକୁ ଉପାର୍ଜିତ ଅର୍ଥକୁ ନଷ୍ଟ କରିଛନ୍ତି, ସରକାର ହେଉଛନ୍ତି ତାଙ୍କର ଛାୟା ପଟଳ, ଯେଉଁମାନେ ବଡ଼ ବଡ଼ କମ୍ପାନୀମାନଙ୍କର ଆମ୍ବାସଡର ସାଜିକି ଏଇ ଗରିବ ଲୋକମାନଙ୍କର ପଇସାକୁ ହଡ଼ପ କରିଛନ୍ତି। ବାଲାରେ ବାବୁ ଉତ୍ତର ରଖନ୍ତୁ, ବ୍ରାଣ୍ଡ ଆମ୍ବାସଡର ସାଜିଥିଲେ ନା ନାହିଁ ସେତେବେଳେ ମିଶିକି ଲୁଟିଲେ, ଆଉ ଏବେ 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 ସବୁ ପ୍ରମାଣ ନଷ୍ଟ କରିଦେଇଛନ୍ତି? ନାଇଁ ବାଲାରେ ବାବୁ କୁହନ୍ତୁ, ଶୁଣନ୍ତୁ, ସରକାର ସରକାର ତାଙ୍କର ଆଇନ ପଦକ୍ଷେପ ନିଶ୍ଚିତ ଭାବରେ ନେଉଛନ୍ତି, ଏବଂ ସରକାର 2100 ଛୋଟ ଛୋଟ ଲୋକଙ୍କର ପଇସା ମଧ୍ୟ ଫେରସ୍ତ କରିଛନ୍ତି। ତେଣୁ ଆଗାମୀ ଆଉ କେତେ ଲୋକ ପାଇବେ ବାଲାରେ ବାବୁ ଆଇନ କଥା କହୁଛନ୍ତି, ପୂର୍ବତନ ଆଡଭୋକେଟ ଜେନେରାଲ ବି ଫସିଛନ୍ତି ଚିଟ୍ଫଣ୍ଡରେ, ପୂର୍ବତନ ଆଡଭୋକେଟ ଜେନେରାଲ ବି ଫସିଛନ୍ତି। କୁହନ୍ତୁ ବାଲାରେ ବାବୁ, କୁହନ୍ତୁ ବାଲାରେ ବାବୁ, ଦେଖାନ୍ତୁ ଦସ୍ତାବିଜ ଦେଖାନ୍ତୁ। ତୁମେ ଗଲ କୁଆଡେ? ତୁମ ବିଜେପି ସରକାର ଗଲା କୁଆଡେ? ତୁମର ସାହାରା ଇଣ୍ଡିଆ ପଇସା ଗଲା କୁଆଡେ? ସାହାରାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, କୁଆଡେ ଗଲା ସାହାରା ପଇସା? ଲୋକଙ୍କୁ ଫେରୁନ ମାନେ ଆପଣ ଆପଣ ମାନିଗଲେ ତ କହିଲେ ସାହାରା ବିଷୟରେ। ଏଇ ବିଜେଡି ଗଭର୍ଣ୍ଣମେଣ୍ଟ ପରେ ଯେତେବେଳେ ସେ ସୁବ୍ରତ ରାୟ ସାହାରା ତାଙ୍କ ମା ମୃତ୍ୟୁ ପରେ ପାରୋଲରେ ଆସିଥିଲେ, ସେ ଓଡ଼ିଶାରେ ମିଟିଂ କରିବାକୁ ଇଣ୍ଡୋର ଷ୍ଟାଡିୟମରେ ପରମିସନ ଦେଇଥିଲେ, ଏହି ମିଳିତ ମଞ୍ଚ ବିରୋଧ ଫଳରେ ସେଠି 144 ହେଇଥିଲା। ଆଜ୍ଞା କ'ଣ ଆମେ ସବୁବେଳେ ଠିଆ ହେଇଥିବୁ? ଆପଣ ମାନେ କୋଉଠି ଚୋରି ଚପାଟ ପାଇଁ ପରମିସନ ଦେବେ? ଆମେ ତାକୁ ଜଗିବୁ? କେତେ ଚୋରି କରିବେ? ଏବେ ବି ସାହାରବାଲା ରାଜା ରାସ୍ତା।